ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ 7 ମାଇଲ ଛକ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 76ତମ ସ୍ୱାଧୀନତା ଦିବସର ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ହିନ୍ଦୋଳରୁ ପ୍ରକାଶିତ ଆଧ୍ୟାତ୍ମିକ ସାହିତ୍ୟ ପତ୍ରିକା ପ୍ରୀତିର ପ୍ରୟାସ ଆୟୋଜନରେ ଦେଶାତ୍ମା ବୋଧ କବିତା ପାଠ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟ ସଦସ୍ୟ ବରିଷ୍ଠ କବି ବାହାଦୁର ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପତ୍ରିକାର ପ୍ରତିନିଧି ସମ୍ପାଦକ ଅଭୟ ଆଚାର୍ଯ୍ୟଙ୍କ ସହ ରତିକାନ୍ତ ଗଡ଼ନାୟକ ଏବଂ ଉକ୍ତ କାର୍ଯ୍ୟକ୍ରମରେ 20 ଜଣ କବି ଭାଗ ନେଇଥିବା ଜଣାପଡ଼ିଛି। ବାହାଦୁର ପାଟଶାଣୀ ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟ ସଦସ୍ୟ ଆଜି ପ୍ରୀତିର ପ୍ରୟାସ ଯେଉଁ ସ୍ଥାନୀୟ ସାହିତ୍ୟ ଅନୁଷ୍ଠାନ ଆଧ୍ୟାତ୍ମିକ ସାହିତ୍ୟ ଅନୁଷ୍ଠାନ ତା ତରଫରୁ ଆୟୋଜିତ ହୋଇଛି ଏବଂ ପ୍ରାୟୋଜକ ଅଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଦେଶାତ୍ମକବୋଧ କବିତା ପାଠ ଉତ୍ସବ ହୋଇଛି ଆୟୋଜିତ କରାଯାଇଥିଲା। ଆମର ବ୍ୟବସ୍ଥା ଥିଲା ଯେ ସଂଯୋଜକ ଏବଂ ଆୟୋଜକ ରହିବେ, ତା ସାଥିରେ 20 ଜଣ କବି ଦେଶାତ୍ମକବୋଧ ସ୍ୱରଚିତ ଦେଶାତ୍ମକବୋଧ କବିତା ପାଠ କରିବେ ଏବଂ ସେ କାର୍ଯ୍ୟକ୍ରମ ସଫଳ ହୋଇ ବିଭାଗ ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଇଛି। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତ ମିଡ଼ିଆ ଭାଇ ବନ୍ଧୁ ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୋ ନାଁ ଅଭୟ ଆଚାର୍ଯ୍ୟ, ହିନ୍ଦୋଳରୁ ପ୍ରକାଶିତ ଆଧ୍ୟାତ୍ମିକ ପତ୍ରିକା ପ୍ରୀତିର ପ୍ରୟାସ ମୁଁ ପ୍ରତିନିଧି ସମ୍ପାଦକ। ଏ ପତ୍ରିକାର ମୁଖ୍ୟ ସମ୍ପାଦକ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଦୀର୍ଘ 16 ବର୍ଷର ପ୍ରଚେଷ୍ଟା କରିବାରେ এই ବର୍ଷ ଆମେ ସାହିତ୍ୟ ଏକାଡେମୀ କାର୍ଯ୍ୟକ୍ରମ ପାଇଛୁ। এই ଯେଉଁ ସ୍ୱାଧୀନତାର 75ତମ ଆଜାଦୀ ପଚିଶ ପାଳନ କରାଯାଇଛି, ସେ ମହୋତ୍ସବ ପାଳନ ଅବସରରେ ଆମକୁ ସାହିତ୍ୟ ଏକାଡେମୀ ତରଫରୁ ଦିଆଯାଇଥିଲା ଯେ 20 ଜଣ କବି କବିତା ପାଠ କରିବେ। সেই অনুযায়ী আমি 20 জন কবিকে এখানে একত্র করছিলাম। রতিকান্ত গড়নায়ক আজি 76তম স্বাধীনতা দিবস পালন অবসরে আমার আধ্যাত্মিক পত্রিকা প্ରୀতিର ପ୍ରୟାସ ଆନୁକୂଲ୍ୟରେ 7 ମାଇଲ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଜି ଦେଶାତ୍ମବୋଧକ ସ୍ୱରଚିତ କବିତା 20 ଜଣ କବିଙ୍କୁ ନେଇ ଆଜି ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମ ହେବାରୁ ଆମେ ହିନ୍ଦୋଳର ସମସ୍ତ କବିମାନେ ଓଡ଼ିଶା ସାହିତ୍ୟ ଏକାଡେମୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛୁ। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ ଏରିଆ ଖବର। ଜୟ ଜଗନ୍ନାଥ।